जय जगन्नाथ, जय पंचसखा। आपण मान प्रिय कार्यक्रम श्री जगन्नाथ और पंचसखार आसर को मो शरणारविंद आपण मानक स्वागत करुच्चे। पछरे माटिकदा सांते महापुरुष अच्युत, एपटे सम्मुखरे बलराम दास, एपटे जगन्नाथ दास गोसाई, एवं एटी कोटि ओडियार मौड़मणि कोटि कैबल्यनाथ महाप्रभु श्री जगन्नाथ, बड़ ठाकुर बलभद्र माँ भद्रा, आयुधराज सुदर्शन चतुर्धा मूर्ति विराजमान करिचंती। पूर्व अध्याय रे डॉक्टर साहू गाउथले एई मन चतुर्धा मूर्ति रे मूढ़मती के समय पई आम मूढ़ मन को चतुर्धा मूर्ति पाद तल को आणवा आम मन को ओदा करी दबा महापुरुष अच्युत भाव रे। गत अध्याय मानक आम आलोचना जारी रखी नेमाल बटर महात्म्य आउ मनर कथा, तो मन आउ नेमाल महात्म्य को नहीं आगे आज अध्याय आज आलोचना को आगे नवा को आम गहन अच्छा डॉक्टर निरंजन साहू महोदय एवं अच्छा तरुण कथाकार परिव्राजक प्रमोद कुमार आसवा परिव्राजक प्रमोद कुमार ठार् नेमाल बट पद्म वन चित्रपला क्षेत्र साधारण ना असाधारण, जदि असाधारण ता महात्म्य कौन शास्त्र महापुरुष अच्युत एवं अन्य माने कि भली वर्णना कर पद्मवन पीठ ये वैकुंठ समान बोली महापुरुष पद्मवन महात्म्य कही कथा अच्युत महापुरुष आज्ञा वैकुंठ ठारु मध्य अधिका तेणु ये पद्मवन महिमा उपरे महापुरुष शरणपुंजरे मध्य लिखिंट कौन लिखले चित्रपला तट नवमाल पुणी पद्मवन सिद्ध बई आगे पद्मवन कहीं कहगला पद्म तो वन से ना आम जब चित्रपला निकट को जी गोटे कौन ना चित्रपला आउ अंपट है कौन ना लुणा नदी बेनी नदी मध्य पद्मकानन तेणु पद्मकानन कहीं कहगला ये तो सीटी आप जानते लिंब गच बहुत अच्छे कि पद्मवन कहीं महापुरुष आपको कहले एक कथित रही ब्रह्मा जी प्रजापिता ब्रह्मा एक जोगारूढ़ हाबाई य नेमाल स्थल को यही चित्रपला नदी तट को यगा को सी स्थिर कले चित्रपला नदी निकट जो नेमाल भूमि ये एकदा पुष्कर जल एठार प्रवाहित होता वर्णना रही तेणु ये समस्त पुष्कर जल को ब्रह्मा पातालगामी कई ये ब्रह्मा जोगारूढ़ शहे वर्ष रे ब्रह्मा यही स्थान सिद्धि पाइले बोली से स्थानर नाम जेहेतु विष्णुंर नाभि कमलर निराकार ब्रह्मंर नाभि कमलर किए ना ब्रह्माजात ब्रह्मा को कहती पद्मजोनी ब्रह्मा निराकार ब्रह्मंर नाभि कमलर पद्मनाड़ पद्मरु पद्मनाड़ पद्मफुल पद्मफुल सृष्टि निर्माणकारी शक्ति ब्रह्माजात है तेणु से पद्मजोनी ब्रह्मा ये स्थान शहे वर्ष तपस्या कर सिद्धि पाई बोली ये स्थानर नाम रखिले पद्मवन पीठ एवं ता सहित से स्थान रे सहस्र वर्ष धरिक यज्ञ यज्ञ करिवा सहित यज्ञाहुति देथिबारु शिशु अनंत पुणी शिशु अनंत से कथा कहिले तांकर पट्टा मडान रे आज्ञा कले परीक्षित नृप शासन काळरो नेमाळ बट रहीचि परीक्षित राजा द्वापर युग कथा द्वापर अंत काल कलीर प्रवेश काल कथा ते परीक्षित नृप देखंतु पद्मवनर महात्म्य केते नेमाळ बटर महात्म्य केते निकुम्भिला बट बांछा बट कल्प बट से भली पद्मवनर पीठ जो आम रही नेमाळ बट ये बटर महात्म्य केते ना परीक्षित राजा शासन रु नेमाळ से बट रही आ महापुरुष पुणी कहते से ही वृक्ष मूले चाणक्यर वंश सवंश नाश शिशु आनंद लेखा पट्टा माड़ महापुरुष जदि आम लेखा को देखा तेल पद्मवन पीठर महात्म्य अनेक रही छोटिया कथा नुहे पुणी महापुरुष कहते जे द्वापर जुगरे सांदीपनी मुनि सांदीपनी मुनि भगवान कृष्ण गुरु सांदीपनी सांदीपनी मुनि करिले जही आश्रम पद्मवन बोली तही विश्रामिले प्रभुंक स्थान विश्राम
ଚମତ୍କାର ତଥ୍ୟ ନେମାଳକୁ ନେଇ କେବେ ଏଇଠି ସିଦ୍ଧ ହେଇଛନ୍ତି ବ୍ରହ୍ମା, କେବେ ଏଇଠି ସହସ୍ର ବର୍ଷ ଧରି ଆୟୋଜିତ ହେଇଛି ଯଜ୍ଞର ମହାନ ପ୍ରକ୍ରିୟା, କେବେ ପୁଣି ଏଇଠି ବିନାଶ ହେଇଛି ଚାଣକ୍ୟଙ୍କର ବଂଶ। ଅନେକ ତଥ୍ୟ ଶାସ୍ତ୍ର ଆମକୁ ଦିଅନ୍ତି ବିବିଧ ସୂଚନା। ଅତେ ଏ କ୍ଷେତ୍ର ସାଧାରଣ କ୍ଷେତ୍ର ନୁହଁ, ଏ କ୍ଷେତ୍ର ଅସାଧାରଣ କ୍ଷେତ୍ର। ଅସାଧାରଣ କ୍ଷେତ୍ରରେ ଆମ ଭଳି ସାଧାରଣ ମଣିଷ ଥରେ ପହଞ୍ଚିଗଲେ ଜୀବନ ହେବ ମଧୁମୟ, ଆମ ଭିତରର ଅନ୍ତଃକରଣ ହେବ ପ୍ରଭୁଙ୍କଠୁ ପାଇଥିବା ଆଶୀର୍ବାଦରେ ସମୃଦ୍ଧ। ତେବେ କେବେ ନା କେବେ ନେମାଳ ଯାଆନ୍ତୁ, ମହାପୁରୁଷଙ୍କ ପଦାରବିନ୍ଦରେ ଶରଣ ପଶନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ହେ ମହାପୁରୁଷ ଆପଣ ଯେଉଁ ସରୁଆ ମନ କଥା କୁହନ୍ତି ମୋ ମନକୁ ସେମିତି ସରୁ କରିଦିଅନ୍ତୁ। ସେଇ ସରୁଆ ମନର କଥା ଆମ ନିକଟରେ ରଖିବେ ଡକ୍ଟର ନିରଞ୍ଜନ ସାହୁ। ଆମେ ମହାପୁରୁଷଙ୍କୁ ପାଖରେ ପାଇଛେ, ତାଙ୍କର ପରାତ୍ପର ଗୁରୁ ଜଗନ୍ନାଥଙ୍କୁ ପାଖରେ ପାଇଛେ, ଏବଂ ଆପଣ କହୁଥିଲେ ପୂର୍ବରୁ ଯେ ଚିତ୍ରୋତ୍ପଳା ନଈ ସମ୍ପର୍କରେ, ଆଜ୍ଞା, ଚିତ୍ରୋତ୍ପଳା ନଈ ଏଷା ଚିତ୍ରୋତ୍ପଳା ନାମ ମହାଯମୁନା ଉଚ୍ୟତେ, ଆଜ୍ଞା, ଏହା ଗଙ୍ଗାଠାରୁ ମଧ୍ୟ ବହୁ ପ୍ରାଚୀନ। ସେଇ ନଦୀ ପ୍ରବାହିତ ହେଇଥିଲେ ହେଁ, ତଥାପି ମଣିଷ ଭୁଲେ, ତଥାପି ଶିଷ୍ୟ ଭୁଲେ, ତଥାପି ପରାହତ ଜୀବ ଭୁଲିଯାଏ, ମନକୁ ଭୁଲିଯାଏ, ନାମକୁ ବି ଭୁଲିଯାଏ। ସେଇଥିପାଇଁ ମହାପୁରୁଷ ଗୋଟିଏ କବିତାରେ ଲେଖିଲେ ପଦରେ, କାହିଁକି ରେ ଭୁଲା ମନ ବିଷୟାରେ ହେଉ ଛନ, କାହିଁକି ରେ ଭୁଲା ମନ ପରମାତ୍ମାକୁ ନ ଚିହ୍ନି, ପରମାତ୍ମାକୁ ନ ଚିହ୍ନି ଅର୍ଜିଲୁ ଅନିତ୍ୟ ଧନ, କାହିଁକି ରେ ଭୁଲା ମନ। ମନ ବାର ବାର ଭୁଲେ, କାରଣ ଆପଣ କହୁଥିଲେ ମନ କେତେ ଚଞ୍ଚଳ, କାରଣ ମନକୁ ମଧ୍ୟ ମାଙ୍କଡ ବୋଲି କୁହାହେଇଛି, କାରଣ ସେ ଏଇଠି ଅଛି ପୁଣି ପରକ୍ଷଣରେ ଯାଉଛି, ଡାଳକୁ ଡିଆଁ ମାରୁଛି, ଏବଂ ଏଇ କ୍ଷଣି ଅଛି ପୁଣି ସେଇ କ୍ଷଣି ସେ ଭୁଲି ଯାଉଛି। ଯେତେ ଶିଖେଇଲେ ମଧ୍ୟ ସିଏ ଭୁଲେ, କାରଣ ମାଇକ ଜୀବ ମାୟା ସଂସାରରେ ଭୁଲିବା ତାର ଧର୍ମ ଯେପରି, ତଥାପି ଗୁରୁ କହୁଛନ୍ତି ଭୁଲ ନା, ମାୟା ସଂସାରରେ ବହୁ ପ୍ରଲୁବ୍ଧ ଚିଜ ଅଛି, ସେ ପ୍ରଲୁବ୍ଧ ଚିଜ ସମ୍ପର୍କରେ ଯା ନା, ଆ ମୋ ଆଡ଼କୁ, ଆ ମୋ ଆଡ଼କୁ ବୋଲି ସେ ଡାକନ୍ତି ଏବଂ କୁହନ୍ତି, ପରମ ପଦ ପୀୟୂଷ, ପୀୟୂଷ କହିଲେ ଆଜ୍ଞା ଅମୃତ କହିଲେ, ପରମ ପଦ ଭଗବାନଙ୍କର ନାମ ହେଉଛି ପରମ ପଦ, ତେଣୁ ନାମ ଆଶ୍ରିତ ହ, ମୁଁ ଯାହା କହୁଛି ସେ ବାଟରେ ଆସ, ଡାକୁଛନ୍ତି ପରମ ଗୋପାଳ। ପରମ ପଦ ପୀୟୂଷ ନିତ୍ୟ ସେ ଚରଣେ ଆସ, ଶୂନ୍ୟରେ ଶୂନ୍ୟ ପୁରୁଷ, ଶୂନ୍ୟରେ ଶୂନ୍ୟ ପୁରୁଷ, ଅଜପା ଓ ମାପା ଧନ, ଅଜପା ଆଉ ଅମପା ମାପିଲେ ଆଜ୍ଞା ଧାନ ମପା ଯାଏ, ମହାପୁରୁଷ କହୁଛି ଅଜପା ଏବଂ ଅମପା, ଏଇ ଧନକୁ ସଞ୍ଚୟ କର, ଯେଉଁ ଯେଉଁ ଧନ ଅଛି ମୁଁ ତ ଦେଇଛି ତୋତେ। ଜଗନ୍ନାଥ କହିଛନ୍ତି ଯେ ମହାଲକ୍ଷ୍ମୀଙ୍କର ଏ କ୍ଷେତ୍ର, ମୁଁ ମହାଲକ୍ଷ୍ମୀଙ୍କୁ କହିଛି ତୋତେ ଧନ ସମ୍ପଦରେ ପରିପୂର୍ଣ୍ଣ କରିବା ପାଇଁ, ତୋର ଧନ ସମ୍ପତ୍ତି ପରିପୂର୍ଣ୍ଣ ହେବ, କିନ୍ତୁ ଅଜପା ଏବଂ ଅମପା ସମ୍ପତ୍ତିକୁ ତୁ ଆୟତ୍ତ କରୁ ବୋଲି ମହାପୁରୁଷ ବାରବାର ପରାହତ ଜୀବକୁ, ଯଦିଓ ସେଠି ଚିତ୍ରୋତ୍ପଳା ନଈ ମହାଯମୁନା ଉଚ୍ୟତେ, ଯଦିଓ ସେଠି ପଦ୍ମପୀଠ, ଯଦିଓ ତାହା ବ୍ରହ୍ମା ସହସ୍ରାଧିକ ବର୍ଷ ଯଜ୍ଞ କରିଛନ୍ତି, ମଣିଷ ସେଇ ପୀଠରେ ପହଞ୍ଚିଲେ ରମୋଦ୍ଗମ ହେଇଯାଏ, ତଥାପି ପୁଣି ମଣିଷ ଭୁଲିଯାଏ। ଏ ଭୁଲା ମନକୁ ପୁଣି ଅମନ ସ୍ତରକୁ ନେବା ପାଇଁ ମହାପୁରୁଷ ନିବେଦନ କରିଛନ୍ତି। କହିଲେ, ପଞ୍ଚୁ ଶବ୍ଦ ବାଦ୍ୟ ଜହି ତିନି ପୁର ଉଛୁଳଇ ନିତ୍ୟ ରାହାସ ଦେଖଇ, ପଞ୍ଚବଟି ବୃନ୍ଦାବନ କାହିଁକି ରେ ବାଇ ମନ। ସେଇଟା ହେଉଛି ପଞ୍ଚବଟି, ସେଇଟା ହେଉଛି ବୃନ୍ଦାବନ। ଆପଣ ଯେଉଁ ପଦ୍ମପୂର୍ଣ୍ଣ ବୋଲି ପୀଠ କହିଛନ୍ତି ତାହା ହେଉଛି ବୃନ୍ଦାବନ, ତାହା ହେଉଛି କାଶୀ, ତାହା ସର୍ବତୀର୍ଥ ସମବେତ ସ୍ଥଳ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଦ୍ମବନ ପୀଠ। ମହାପୁରୁଷ ଅଚ୍ୟୁତଙ୍କର ନେମାଳ ପୀଠ ବିଷୟରେ ଆପଣମାନେ ପାଇଲେ ଏତେ ସୂଚନା, କେତେ ଅନନ୍ୟ ଏ କ୍ଷେତ୍ର, କେତେ ନିଆରା ଏ ତୀର୍ଥ। ପୁଣି ଫେରିବା ପରିବ୍ରାଜକ ପ୍ରମୋଦ କୁମାରଙ୍କ ନିକଟକୁ। ପଦ୍ମବନର ଆଉ କ'ଣ ଗାରିମା ଗାନ କରିଛନ୍ତି ମାଳିକା ସମୂହ ଶାସ୍ତ୍ର ସମୂହ? ପଦ୍ମବନର ମହାତ୍ମ୍ୟରେ ମହାପୁରୁଷ କହିଛନ୍ତି ପଦ୍ମବନର କଥା, ଆଜ୍ଞା,
ହେଲେ କ୍ଷେତ୍ର ନୀଳାଚଳ ମଧ୍ୟରୁ ବ୍ରହ୍ମଗୁପ୍ତେ ଆସି ଏକ ଶତ ଚାରି ବରଷ ପଦ୍ମ ବନେ ବିଳସି ଏଇ ମହାତ୍ମ୍ୟ ରହିଛି ବ୍ରହ୍ମ ଅନେକ ସମୟରେ ଯେତେବେଳେ ବ୍ରହ୍ମ ଅନେକ ଜାଗାରେ ମଧ୍ୟ ବ୍ରହ୍ମଙ୍କୁ ସ୍ଥାନାନ୍ତରିତ କରାଯାଇଛି ଆମେ ଜାଣିଛେ ଯେ ବିଶର ମହାନ୍ତି ବୋଲି ଜଣେ ଭକ୍ତ ମୃଦଙ୍ଗ ଖୋଳ ଭିତରେ ଯେମିତି ବ୍ରହ୍ମଙ୍କୁ ପୁରେଇ ଯେମିତି ରଖିଥିଲା କେଉଁଠି ନେଇକି ନା କୁଜ ଗଡ଼କୁଜଙ୍ଗରେ କୁଞ୍ଜବିହାରୀ ନାମରେ ସେହିଭଳି ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମବନ ମହାତ୍ମ୍ୟରେ କହୁଛନ୍ତି ଏଇ ଜାଗାରେ ମଧ୍ୟ ବ୍ରହ୍ମ ବା ଏଇ ଜାଗାରେ ମଧ୍ୟ ପାତାଳି ହେଇଥିଲେ କେଉଁଠି ନା ଏଇ ନେମାଳ ବଟରେ ମହାପୁରୁଷ ସେଇଥିପାଇଁ କହିଲେ ଏକ ଶତ ଚାରି ବରଷ ଗୋଟିଏ ଦୁଇ ବର୍ଷ ତିନି ବର୍ଷ ନୁହେଁ ଏକ ଶତ ଚାରି ବରଷ ପଦ୍ମ ବନେ ବିଳସି ଏଇ ଜାଗାରେ ବ୍ରହ୍ମ ରହିଥିଲେ ପାତାଳି ହେଇଥିଲେ ପୁଣି କହିଲେ ନେମାଳ ଗ୍ରାମ ବଟ ମୁହୁଳେ ପୁଷ୍ୟାଭିଷେକ ହେଲା ଗୁପ୍ତରେ ବ୍ରହ୍ମଶିଳା ଯେ ଏହି ସ୍ଥାନେ ରହିଲା ଏବେ ବି ଆମେ ଯଦି ନେମାଳ ଯିବା ସେଠାରେ ବ୍ରହ୍ମଶିଳା ମଧ୍ୟ ବ୍ରହ୍ମଶିଳା ମଧ୍ୟ ଅଛନ୍ତି କଭରଟା ଗୋଟେ କରିଦେଇଛନ୍ତି କଭରଟା ନାହିଁ କିନ୍ତୁ କେଉଁଠୁ ଆସିଲେ କରିଥିଲେ କି ନା କରୁଣାକର ବୋଲି ନାମରେ ଜଣେ ପଥୁରିଆ ସେ ଆସିଥିଲେ ଆମର ଓଳାଶୁଣୀ ପାହାଡ଼ ଯାହାକୁ ଅଚ୍ୟୁତାନନ୍ଦ ଶିବକଳ୍ପରେ ମଧ୍ୟ କହିଛନ୍ତି ଯେ ନିତ୍ୟ ପଞ୍ଚସଖା 256 ଆଉ ଓଳାଶୁଣୀ ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ ସେଇ ଅରକ୍ଷିତ ଦାସ ଓଳାଶୁଣୀ ପାହାଡ଼ ନିକଟରେ ବନ୍ଦରସର ପଥୁରିଆ କରୁଣାକର ନାମରେ ସେ ଯାଇ ସେଠାରେ ବ୍ରହ୍ମଶିଳା ନିର୍ମାଣ କରିଥିଲେ ଏବଂ ସେହି ବ୍ରହ୍ମଶିଳାରେ ବ୍ରହ୍ମଙ୍କୁ ରଖାଯାଇଥିଲା 104 ବର୍ଷ ଏବଂ ଅଦ୍ୟାବଧି ସେ ବ୍ରହ୍ମଶିଳା ମଧ୍ୟ ସେଠାରେ ପୂଜା ବେଳକୁ ବେଳ ଉନ୍ମୋଚିତ ହେଉଛି ଆହୁରି ରହସ୍ୟମୟ ଅଧ୍ୟାୟ ଶ୍ରୀ ଜଗନ୍ନାଥ ସଂସ୍କୃତିର ଇତିହାସକୁ ଦେଖିଲେ ମହାପ୍ରଭୁଙ୍କୁ ଯେତେବେଳେ ବିଦେଶୀ ଶତ୍ରୁମାନେ ଆକ୍ରମଣ କରିଛନ୍ତି କେବେ ଯବାନମାନେ ଆସିଛନ୍ତି କେବେ ମରହଟାମାନେ ଆସିଛନ୍ତି କେବେ ଅନ୍ୟମାନେ ଆସିଛନ୍ତି ଭୟସଂକୁଳ ଜାତି ତାରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଛୁଟି ଯାଇଛି ଗୋଟିଏ ପରେ ଗୋଟିଏ ସ୍ଥାନକୁ କେବେ ବାଣପୁରରେ ତାଙ୍କୁ ବିଜେ କରିଛି ଚକା ଜଗନ୍ନାଥ ନାଁରେ କେବେ ଲୁଚେଇଛି ପାରିକୁଦରେ କେବେ ପୁଣି ନେଇ ଲୁଚେଇ ଦେଇଛି ବଙ୍ଗୋପସାଗର ତୀର ଛୋଟିଆ ମୁଲକ ନୂଆଗାଁ ନିକଟବର୍ତ୍ତୀ ଗାଁ ଗଡ଼କୁଜଙ୍ଗରେ ଯେଉଁଠି ବିଶ୍ୱର ମହାନ୍ତି ତାଙ୍କୁ ସ୍ଥାପିତ କରିଛି କୁଞ୍ଜବିହାରୀ ନାଁରେ ମହାପ୍ରଭୁଙ୍କର ଏଇସବୁର ଇତିହାସକୁ ଦେଖିଲେ ଯଦିଓ ଏ ଇତିହାସରେ ନେମାଳର ନାମ ନାହିଁ କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କ ବର୍ଣ୍ଣନାରେ ପୁଣି ଏଠି ଫୁଟି ଉଠିଛି ନେମାଳର ବର୍ଣ୍ଣନା ଆଲୋଚନା ଜାରି ରହିବ ଆମେ ଆଲୋଚନା ଜାରି ରଖିଥିଲୁ କିଭଳି ଭାବରେ ମହାପୁରୁଷ ନିଜେ କହୁଛନ୍ତି ଏଠି 104 କହିଲେ 4 ବର୍ଷ 104 ବର୍ଷ କାଳ ବ୍ରହ୍ମଶିଳା ଭିତରେ ଗୁପ୍ତ କରି ରଖିଦିଆଗଲା କୋଟି ଓଡ଼ିଆର ମୌଡ଼ମଣି ମହାପ୍ରଭୁଙ୍କର ବ୍ରହ୍ମରାଶିକୁ ତେବେ ଆମେ ଫେରିବୁ ଆପଣଙ୍କ ନିକଟକୁ ପୁଣି ଥରେ ଶୁଣିବୁ ମନର କଥା ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି କହିଛନ୍ତି ଏସବୁ ଘଟୁଛି କେଉଁଠି ନା ପିଣ୍ଡ ଭିତରେ ତାହା ଘଟୁଛି ସେଇ କବିତା ଭିତରେ ମହାପୁରୁଷ କହିଛନ୍ତି ଗଙ୍ଗା ଯମୁନା ତ୍ରିବେଣୀ ଯେବେ ରଖିବୁ ଜାଣି ମଣିଷ ଭିତରେ ତିନି ନାଡ଼ି ଇଡ଼ା ପିଅଁଳା ସୁଷୁମ୍ନା ଏମାନେ ପ୍ରବାହିତ ହେଉଛନ୍ତି ତାକୁ ମହାପୁରୁଷ କହିଛନ୍ତି ତ୍ରିବେଣୀ ଆକୁ ଆକୁ ଏହାର ଉଜାଣି ରଖେ ଏହାର ପାଣି ପ୍ରବାହିତ ହେଉ ଜଳସ୍ରୋତରେ ବାୟୁସୂତ୍ରରୁ ଭିତରେ ପ୍ରବାହିତ ହେଉ ହେଲେ ମନ ସ୍ଥିର ହେବ ମନ ଭୁଲିବ ନାହିଁ ଏବଂ ନ ଭୁଲିବା ପାଇଁ ପ୍ରୟାସ କରେ ମହାପୁରୁଷ କହିଲେ ଗଙ୍ଗା ଯମୁନା ତ୍ରିବେଣୀ ଯେବେ ରଖିବୁ ଉଜାଣି ଆଦିଶକ୍ତି ଗଲେ ଜିଣି ଆଦିଶକ୍ତି ଗଲେ ଜିଣି ତେବେ ପାଇବୁ ଦର୍ଶନ କାହିଁକି ରେ ଭୁଲା ମନ ଆପଣ ଯେଉଁ ମହାପୁରୁଷଙ୍କ ଶବ୍ଦ ଦର୍ଶନ ଶବ୍ଦଟିକୁ ସଂଶୋଧନ କରି ଲେଖିଦେଉଛନ୍ତି କିନ୍ତୁ ମହାପୁରୁଷ ପ୍ରୟୋଗ କରିଛନ୍ତି ଦର୍ଶନ ଏବଂ ଏଇ ଦର୍ଶନ ଶବ୍ଦ ମଧ୍ୟ ଆମେ ଦେଖିବାକୁ ପାଇଛୁ ସାଲବେଗଙ୍କ ରଚନାରେ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଆମ୍ଭେ ଦର୍ଶନ କରିବୁ କାହାକୁ ସେଇ ସମୟର ଶବ୍ଦ ପୁଣି କହିଲେ ଜହି ନାଇଁ ଦିବାରାତ୍ରି ଗୋଟି ହୁଳା ଜଳୁଅଛି ପିଣ୍ଡରେ କହିଲେ ଜହି ନାହିଁ ଦିବାରାତ୍ରି ଗୋଟି ହୁଳା ଜଳୁଅଛି ଅଚ୍ୟୁତ ଗୀତେ କହି
ଅଚ୍ୟୁତ ଗୀତେ କହି ଭାବେ ଶ୍ରୀ ଗୁରୁ ଚରଣେ କାହିଁକି ରେ ଭୁଲା ମନ ବିଷୟରେ ହେଉଛନ କାହିଁକି ରେ ଭୁଲା ମନ। ମନକୁ ନେଇ ଚମତ୍କାର ଆଲେଖ୍ୟ, ଚମତ୍କାର ଉପସ୍ଥାପନା, ମହାପୁରୁଷ ଅଚ୍ୟୁତଙ୍କର ଚମତ୍କାର ରସାଳ ବର୍ଣ୍ଣନା। ରେ ଭୁଲା ମନ ଭୁଲ ନା, ଆରି ଭିତରେ ଗଙ୍ଗା, ଆରି ଭିତରେ ଯମୁନା, ଆରି ଭିତରେ ସରସ୍ୱତୀ, ଆରି ଭିତରେ ପିଣ୍ଡ, ଆଉ ଆରି ଭିତରେ ବି ବ୍ରହ୍ମାଣ୍ଡ। କେଡ଼େ ସୁନ୍ଦର ତତ୍ତ୍ୱ! ପୁଣି ଫେରିବା ପରିବ୍ରାଜକ ପ୍ରମୋଦ କୁମାରଙ୍କ ନିକଟକୁ। ଚିତ୍ରୋତ୍ପଳା ନଦୀର ମହାତ୍ମ୍ୟକୁ କିଭଳି ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତ? ପଦ୍ମବନର ରାସରେ ମହାପୁରୁଷ କହିଲେ, ବେନି ନଦୀ ଲୁଣା ଚିତ୍ରୋତ୍ପଳା। ଇଏ ଚିତ୍ରୋତ୍ପଳା ଉପରେ କହିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଇଏ ଗଙ୍ଗାଠାରୁ 100 ବର୍ଷ ବଡ଼, ବୟସରେ ଗଙ୍ଗାଠାରୁ 100 ବର୍ଷ ବଡ଼। ତେଣୁ ବେନି ନଦୀ ମଧ୍ୟେ ପଦ୍ମ କାନନ, ଗ୍ରାମ ଯେ ନେମାଳ ତା ମଧ୍ୟେ ପୁଣ, ସେଠା ବରେ ଅଛି ରାହସ୍ଥ ସ୍ଥଳ, ତହିଁ ମଧ୍ୟେ ମଣି ବେଦୀ ସୁଢ଼ଳ, କେ ସଖିଲୋ ତହିଁ ରାସ ଲାଗିଛି, ଦେଖିଲେ ଆଖି ନ ଆସେ ବୁଝି। ଅହରହ ରାସ, ରାସମଣ୍ଡପ ବୋଲି କୁହା, ରାସମଣ୍ଡପ ଅହର ରାସ ସେଠାରେ ଚାଲିଛି। ତେଣୁ ସେଇଥିପାଇଁ ମହାପୁରୁଷ ରାସରେ ପୁଣି କହୁଛନ୍ତି, କେ ଚାଲ ଗୋ ସରବ ସଖୀମାନେ ଜୀବା, ନିତ୍ୟରେ ନିତ୍ୟ ରାହସ ଦେଖିବା, ଆଉ ନିତ୍ୟରେ ନିତ୍ୟ ରାସ ସେଠି ଦେଖିବା। ଚାଲକ ସର୍ବ ସଖୀମାନେ ଯିବା, ଆଗ ଶରୀରରେ ବୁଝିଲେ, ସଖୀ ହେଲେ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ, ମନ ଡାକୁଛି ଚାଲ ଦେଖିବାକୁ ଯିବା ସେ ରାସ। କିଏ ସଖିଲୋ ରାତ୍ର ହେଉଛି ଶେଷ, ବିଳମ୍ବ ନ କରି ସହଳ ଆସ, କହିଲେ ବିଳମ୍ବ କରନି, ରାତ୍ର ଶେଷ ହେଉଛି, ଜୀବନ ସରି ସରି ଯାଉଛି। ସେ ଚିତ୍ରୋତ୍ପଳା ନଦୀ ନିକଟରେ ଯେଉଁ ପଦ୍ମବନ, ଯାହାକି ରାସମଣ୍ଡପ, ମଣିବେଦୀ, ମଣିବେଦୀ ରାସମଣ୍ଡପ, ସେଠି ରାଧାକୃଷ୍ଣଙ୍କର ନିତ୍ୟ ରାସ ଚାଲିଛି, ଚାଲ ସେ ରାସ ଆମେ ଟିକେ ଦେଖିବାକୁ ଯିବା, ଜୀବନ ସରି ସରି ଆସୁଛି। ଆ ଏବଂ ବଡ଼ ସୁନ୍ଦର କଥା କହିଛନ୍ତି ମହାପ୍ରଭୁ, ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଅଖଣ୍ଡ ଦୀପ ଜଳୁଛି, ସେଇଟା ଘିଅରେ ନୁହେଁ, ଜଡ଼ା ତେଲରେ। ଏପରି ଅଖଣ୍ଡ ଦୀପ ନେମାଳ ବଟରେ ଜଳୁଛି, ନେମାଳ ବଟରେ କେବେଠୁ ଏ ଦୀପ ଜଳୁଛି ବୋଲି ଆପଣମାନେ କହୁଛନ୍ତି? ସେଇ କେଉଁ ପ୍ରାଚୀନ କାଳରୁ ପରମ୍ପରା କ୍ରମେ ଆଜି ପର୍ଯ୍ୟନ୍ତ ଗଡ଼ି, ଆଜି ବି କ'ଣ ଏ ଦୀପକୁ କେହି ଜଣେ ଦର୍ଶନ କରିପାରିବ? ନିଶ୍ଚିତ କରିପାରିବ, ସେଥିପାଇଁ ତାର ସ୍ୱତନ୍ତ୍ର ତିଆରି ହେଇଛି, ତାର ବେଦୀ ତିଆରି ହେଇଛି, ସେ ବେଦୀ ଭିତରେ ଖୋଲ ଭିତରେ ସେ ଦୀପ। ଏହା କ'ଣ ମାଟିଗଦା ସାନ୍ତଙ୍କ ପାଖାପାଖି ସାମ୍ନା ସାମ୍ନିରେ ପୁରା ଏକଦମ 1969 ମହାବାତ୍ୟା କ'ଣ ଏ ଦୀପକୁଲି ହେଇପାରେ ନାହିଁ? ଏ ପ୍ରକାର ରହିଛି ଅଲୌକିକତା, ମହାପୁରୁଷଙ୍କର ଅଲୌକିକତା ରହିଛି। ଆଚ୍ଛା, ସେ କ୍ଷେତ୍ରର ଆଉ ସେମିତି କିଛି ଅଲୌକିକତା ଅଛି କି ନେମାଳର, ଯେମିତି ଆପଣ କହିଲେ ଯେ ମହାପୁରୁଷଙ୍କ ଲଗ୍ନରୁ ଆଜି ବି ଦୀପଟିଏ ଜଳୁଛି? ଏ କିଛି କମ୍ କଥା ନୁହେଁ। ଆ ଭିତରେ ଓଡ଼ିଆ ଜାତି ଅନେକ ବାତ୍ୟା, ବନ୍ୟା, ଦୁର୍ବିପାକ, ଦୁର୍ଭିକ୍ଷ, ପ୍ରାକୃତିକ ବିପର୍ଯ୍ୟୟ ଦେଖିଛି, କିନ୍ତୁ ସେ ଦୀପର ଲେଲିହାନ ଶିଖା ଆଜି ବି ଜଳି ଚାଲିଛି, ଆମେ ସବୁଠୁ ବଡ଼ ଅଲୌକିକ ଘଟଣା ବୋଲି। ଆମେ ଯଦି ଦେଖିବା ନେମାଳ ବଟର ମହାପୁରୁଷ ଯେଉଁ ବଟବୃକ୍ଷଟେ ରହିଛି, ଆଜ୍ଞା, ଏ ଯେଉଁ ବଟବୃକ୍ଷ ସାଧାରଣ ବଟବୃକ୍ଷ ନୁହଁ। ତେବେ ବଟବୃକ୍ଷ କିଭଳି ଅସାଧାରଣ? ଏ ବଟବୃକ୍ଷ ଅସାଧାରଣ ଏଇଥିପାଇଁ, ଯେମିତି ଭଗବାନ ବିଷ୍ଣୁଙ୍କର ବାହନ ହେଉଛନ୍ତି ଗରୁଡ଼, ଆଜ୍ଞା, ଏ ବୃକ୍ଷଟାକୁ ଯଦି ଆମେ ନିରୀକ୍ଷଣ କରିବା, ଦେଖିବା ଇଏ ଗରୁଡ଼ ସଦୃଶ, ଦୁଇ ଡେଣା, ଦୁଇଟି ଶାଖା, ଏବଂ ଗୋଟିଏ ମହାପୁରୁଷଙ୍କର ମଣିବେଦୀ ଯେଉଁଟି ମାଟି ଗଦା ସିଆଡ଼କୁ ରହିଯାଇଛି ତାର ମୁଖ ଭଳି, ଇଏ ହେଉଛି ଅଲୌକିକତା। ତିନୋଟି ଶାଖା ଆଉ ଚତୁର୍ଥ ଶାଖା ସେ ବଟବୃକ୍ଷର ନାହିଁ, ଦୁଇଟି ଗରୁଡ଼ର ଡେଣା ସଦୃଶ, ଏବଂ ଆଗ ଆଉ ଗୋଟିଏ ଡେଣା ଗରୁଡ଼ର ମୁହଁଟି ବଟବୃକ୍ଷର ଯେଉଁ ଶାଖାଟି ସେ ରହିଛି ମଣିବେଦୀ ଆଡ଼କୁ। ତେବେ ଦର୍ଶକ ବନ୍ଧୁ, ଏସବୁ କଥା ଶୁଣିଲା ପରେ ଏତେ ବାତ୍ୟାରେ ମଧ୍ୟ ତାହା କ୍ଷୟ ହେଇ ନାହିଁ। ଦର୍ଶକ ବନ୍ଧୁ, ଏସବୁ କଥା ଶୁଣିଲା ପରେ ଚମକି ଉଠୁଛି ଚେତନା, ଚହଲି ଯାଉଛି ଚେତନା, ଇଚ୍ଛା ହେଉଛି ଏଇନା ଦେଖିବା ପାଇଁ ସେ ମାଟିଗଦା ସାଆନ୍ତଙ୍କୁ, ଯାହାଙ୍କ ପାଖରେ ଆଜି ଯାଏଁ 600 ବର୍ଷ ଧରି ଜଳି ଆସୁଛି ଗୋଟେ ରହସ୍ୟମୟ ଦୀପ। ସେ ଦୀପ ସତ୍ୟ ବା କହୁଛି, ମୁଁ ଦୀପ ନୁହଁ, ଅବା ଆଲୋକ ନୁହଁ, ମୁଁ ଗୋଟେ ଚେତନା, ମୋ ଚେତନାର ନାଁ ଅଚ୍ୟୁତ ଚେତନା, ମୋ ଆଲୋକରେ ଆଲୋକିତ ହେଉଛି ଅଖିଳ ଓଡ଼ିଶା, ଆଲୋକିତ ହେଉଛି ସକଳ ଜନପଦ। ପୁନଶ୍ଚ ଆଉ ଏକ ରହସ୍ୟ ଆଖି ଆଗରେ ଉପସ୍ଥାପିତ ହେଲାଣି, ମହାପୁରୁଷଙ୍କର ଉର୍ଦ୍ଧ୍ୱରେ ଥିବା ବଟବୃକ୍ଷଟି ଦେଖିବାକୁ ଗରୁଡ଼ ଭଳି, ବିଳମ୍ବ କରନ୍ତୁନି, କେବେ ନା କେବେ ଏ ଦୀପ ଦର୍ଶନ କରନ୍ତୁ,
ମାଟିଗଦା ସାଆନ୍ତଙ୍କୁ ମୁଣ୍ଡିଆ ମାରନ୍ତୁ, ଆଉ ଗରୁଡ଼ ସମ ବୃକ୍ଷଙ୍କ ଆଗରେ ହାତ ଟେକି ଦିଅନ୍ତୁ, ସାତ ଘେରା ବୁଲନ୍ତୁ, ସାତ ପାହାଚରେ ଦୀପ ଜଳନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ହେ ମହାପୁରୁଷ ଅଚ୍ୟୁତ, ଆପଣଙ୍କୁ ଭୁଲି ଯାଇଛି ଏ ଜାତି, ଆମକୁ କ୍ଷମା କରନ୍ତୁ, ଏତିକି ଆଶୀର୍ବାଦ କରନ୍ତୁ, ଆପଣଙ୍କ ମହିମା ସତଗୁଣ ବିକଶିତ ହୁଏ ମାଟିରେ, ଆପଣଙ୍କୁ ଚିହ୍ନନ୍ତୁ ସଭିଏ, ଜାଣନ୍ତୁ ସଭିଏ, ଭିଜନ୍ତୁ, ହଜନ୍ତୁ, ମଜନ୍ତୁ ଆପଣଙ୍କ ରଚନାରେ ଅଚ୍ୟୁତ ନାମକ ଏକ ଅନନ୍ତ ଆଉ ଅନନ୍ୟ ମହାଚେତନାରେ। ଏବେ ଆମେ ପୁଣି ଫେରିବୁ ଆପଣଙ୍କ ନିକଟକୁ। ଏଇ ବଟର ଅଲୌକିକତାକୁ ନେଇ ପ୍ରଶ୍ନ ଉଠୁଥିଲା, ଆପଣ କ'ଣ କହିବେ ଏ କ୍ଷେତ୍ରର ଆଉ କ'ଣ କ'ଣ ଅଲୌକିକ ଗୁଣ ଅଛି? ଯେ ମହାପୁରୁଷଙ୍କର ଯେଉଁ ମଣିବେଦ୍ରିକା, ମଣିବେଦ୍ରିକା ଆମେ ଚାହିଁଥିଲେ ତାଙ୍କର ଅଜସ୍ର ଭକ୍ତ ଶିଷ୍ୟ। ଆଜ୍ଞା। କାହିଁ କେତେ ବିତ୍ତଶାଳୀ ସେମାନେ, ଅନେକ ଦରିଦ୍ର ଲୋକ ମଧ୍ୟ ତାଙ୍କର ଶିଷ୍ୟ, ଅନେକ ବିତ୍ତଶାଳୀ ମଧ୍ୟ ତାଙ୍କର ଶିଷ୍ୟ ଭକ୍ତ, ଅଗଣିତ ଓଡ଼ିଶାର ଅଗଣିତ ପ୍ରଭୁଭକ୍ତ ବ୍ୟକ୍ତିମାନେ। ଚାହିଁଲେ ମଧ୍ୟ କୋଠାଘର ତା ଉପରେ ତିଆରି ହେଇପାରନ୍ତା, ତାପରେ ଛାତ ପଡ଼ି ନାହିଁ ସେଇଭଳି ଟିଣଟିଏ ପଡ଼ିଛି, ଶୂନ୍ୟ ବ୍ରହ୍ମ, ତାଙ୍କ ଉପରେ ଆଉ କିଛି ନାହିଁ, ଉପରେ କେବଳ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଏହା ଏ ଜାତିର ଦାରିଦ୍ରତା ଆମ ଅଭାବବୋଧକୁ ନ ଜଣେଇବା ପାଇଁ ଆମ ଭିତରେ ତିଆରି ହେଉଥିବା ଗୋଟେ କୃତ୍ରିମ ମହାନତା ଭାବପ୍ରବଣତା ନା? ସତରେ ଆମ ଜାତିର ଅଭାବ ଆପଣ ଆଉ ଅସହାୟ। ମହାପୁରୁଷ କହିଛନ୍ତି ନଦୀକୂଳ ଗଛମୂଳ, ରାମରେ ସାଧନା କରିବୁ ଗଛ ମୂଳେ, ସାଧନା କରିବୁ ନଦୀକୂଳେ, ଚିତ୍ରତୋଳା ନଦୀକୁ ସେଇଥିପାଇଁ ସେ ବାଛିଥିଲେ, ଏବଂ ବରଗଛ ବଟବୃକ୍ଷ ଯେଉଁଟା ଅଚ୍ୟୁତ ବଟ ଅକ୍ଷୟ ବଟ ଯେଉଁ ବଟବୃକ୍ଷଟିକୁ ସେଇଠି ବି ବାଛିଥିଲେ। ଆପଣ ଦେଖନ୍ତୁ କଟକ ସହରର ଅନତି ଦୂରରେ ଥିବା ଜୋବ୍ରାରେ ଆଜ୍ଞା ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଯେ ମହାପୁରୁଷ ଯେଉଁଠି ଯେଉଁଠି ଯାଇଛନ୍ତି, ଆପଣ ଅନୁସନ୍ଧାନ କରନ୍ତୁ ମହାପୁରୁଷଙ୍କର କେତେ ଶିଷ୍ୟ ଭକ୍ତ କେବଳ ସେହି ବଟକୁ ଆଶ୍ରୟ କରିଛନ୍ତି। ରଘୁରାମ ସାମନ୍ତଙ୍କ ଝିଅକୁ ବାହା ହେଲେ ଚମ୍ପାବତୀ ଚାହିଁଥିଲେ କେତେ କ'ଣ ସେ କରିଦେଇପାରିଥାନ୍ତେ, କାହିଁ କେତେ କରିଥାନ୍ତେ, କିନ୍ତୁ କେବଳ ସେ ଆଶ୍ରୟ କରିଥିଲେ ବଟମୂଳକୁ। ସେ କହିଥିଲେ ଯେ ଆପଣ ଜାଣିଛନ୍ତି ସେ ଶୂଦ୍ର ହେଲେ ମନ ସରୁଆ ହୁଏ, ସେ କହିଥିଲେ ମୋର ବିପ୍ରବର୍ଣ୍ଣରେ ପ୍ରୟୋଜନ ନାହିଁ, ମୋର କ୍ଷତ୍ରିୟରେ ମଧ୍ୟ ପ୍ରୟୋଜନ ନାହିଁ, ମୁଁ ଶୂଦ୍ର ହେଲେ ମନ ସରୁଆ ହେବ। ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋ, ଅହଂକାର ନାହିଁ ଶୂଦ୍ରର ଦେହ। ସେଇ ଶୂଦ୍ର ଭାବରେ ସେ ଥିଲେ, ଏଥିରେ କାର୍ପଣ୍ୟତା ତାଙ୍କର ନଥିଲା। ଏମିତିକା ମହାପୁରୁଷ ଥିଲେ, ମହାପୁରୁଷ ଅଚ୍ୟୁତ, ଏ ମାଟିରେ ଅହଂକାର ମାଟିରେ ଅଳଙ୍କାର, ତମାମ ଜୀବନ କେବଳ ଆମକୁ ଶିକ୍ଷା ଦେଲେ ଆଧ୍ୟାତ୍ମିକତାର। ଅଖିଳ ବିଶ୍ୱରେ ଏମିତି କୌଣସି ବିଦ୍ୟା ନାହିଁ ଯାହା ମହାପୁରୁଷ ଅଚ୍ୟୁତ ଜାଣିନଥିଲେ। ଏକଥା ଭାବିଲା ପରେ ଏବେ କେଜାଣି କାହିଁ ମହାପୁରୁଷଙ୍କ ଆଗରେ ଠିଆ ହୋଇ କାନ ଯୋଡ଼ି ନିଜ ଗାଲରେ ନିଜେ ଥାପଡ଼ ମାରି କହିବାକୁ ଇଚ୍ଛା ହେଉଛି, ହେ ମହାପୁରୁଷ କେବଳ ଆମକୁ ନୁହଁ ଏ ଜାତିର ସକଳ ଦାୟଦଙ୍କୁ ଆପଣ କ୍ଷମା କରନ୍ତୁ, ଆପଣଙ୍କ ଭଳି ହୀରାଙ୍କୁ ଆମେ ହୀରାର ମୂଲ୍ୟ ଦେଇନୁ। ଏବେ ଅନ୍ତତଃ ସମୟ ସମସ୍ତେ ସଜାଡ଼ି ହେବା, ବୁଝିବା ମହାପୁରୁଷଙ୍କୁ, ଜାଣିବା ପଞ୍ଚସଖାଙ୍କୁ, ମୁଣ୍ଡ ନୁଆଁଇ ଦେବା ନେମାଳ ପୀଠରେ, ଟେକିଦେବା ଦୁଇ ହାତ ଆଉ ପ୍ରାର୍ଥନା କରିବା, ହେ ମହାପୁରୁଷ ଅଚ୍ୟୁତ, ହେ ଜଗନ୍ନାଥ, ଏ ଜାତିକୁ ତା ଦ୍ରୋହ ପାଇଁ କ୍ଷମା କର, 500 ବର୍ଷର ନିରବ ପାପ ପାଇଁ ଏ ଜାତିକୁ କ୍ଷମା କର, ଏ ଜାତିକୁ ଜାଗ୍ରତ ହେବାର ସକଳ ସାମର୍ଥ୍ୟ ପ୍ରଦାନ କର। ଏମିତି ଏକ ଉଦାର ଆଉ ବିନମ୍ର ପ୍ରାର୍ଥନା ସହ ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଜ୍ଞାପନ କରିବୁ ଆମ ଅତିଥିବୃନ୍ଦଙ୍କୁ, ପୁଣି ଆପଣଙ୍କ ସହିତ ଦେଖା ହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।